ଇଏ ତ ଆପଣମାନେ ଦେଖୁଛନ୍ତି, ସେ ଗାଁର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି, ଏଇ ଟାଇପ୍ର ଦୃଶ୍ୟ। କିନ୍ତୁ ମୁଁ ଗାଁ ମଝିକି ମଧ୍ୟ ଯାଇପାରିଲିନି, କିନ୍ତୁ ଗାଁ କରରେ ଛିଡ଼ା ହେଇକିନି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆପଣମାନେ ଦେଖିଲେ ଗୋଟେ ଲାଇକ୍ କରିବେ। ତ ଏଇ ଟାଇପ୍ର ଦୃଶ୍ୟ ଲାଗିକି ଥିଲା। ଇଏ ହେଉଛି ପଳାଶ ପିଠିଆ ଗୋଡ଼ାର ଗାଁର ଦୃଶ୍ୟ ଗୁଡ଼ାକ। ଇଏ ହେଉଛି ସେଇ ପଳାଶ ପିଠିଆ ଗୋଡ଼ାର ସ୍କୁଲଟା ମଧ୍ୟ ରହିଛି, ସ୍କୁଲ ପାଚିଟା ଏଇଟା। ତ ସ୍କୁଲ ମଧ୍ୟ ଆପଣଙ୍କୁ ଦେଖେଇନି, ସେ କର ପଟେ ରାସ୍ତାଟେ ରହିଛି, ସେ ରାସ୍ତା କରରେ ଆପଣମାନଙ୍କୁ ଦେଖେଇଲି। ତାଙ୍କର ଏଇଟା ହେଉଛି ଯିବା ଆସିବା ରାସ୍ତା। ଆଉ ଏମିତି କିଛି ଥିଲା ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ସବୁ କରିକି ଦେଖାଉଛି। ଆଉ ଏମିତି କିଛି ଲାଗିକି ରହିଛି। ଆଉ ସେଇ ଗୋଡ଼ା ଗାଁର ଦୃଶ୍ୟ ଗୁଡ଼ାକ ଆପଣମାନେ ଦେଖିଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇ ଟାଇପ୍ର ଦୃଶ୍ୟ ଲାଗିକି ରହିଛି। ଇଏ ହେଉଛି ସେ ଗାଁର ଦୃଶ୍ୟ। ତ ସେ ଗାଁକୁ ଟୋଟାଲ ମୁଁ ଯାଇନି, କରରେ ଛିଡ଼ା ହେଇକି ଦେଖାଉଛି। ମୁଁ ଗାଁରେ ଏଇ ଗାଁକୁ ମଧ୍ୟ ଆସିଥିଲି, କିନ୍ତୁ ମୁଁ ଗାଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇନି। ଏଇ ଟାଇପ୍ର ଦୃଶ୍ୟ ଲାଗିକି ରହିଛି, ଦେଖନ୍ତୁ। ଇଏ ହେଉଛି ସେଇ ସୂର୍ଯ୍ୟପଦାର ଜଙ୍ଗଲର ମୟ କିଛି ଲାଗିକି ରହିଛି। ଆଉ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଶୋ କରିକି ଦେଖେଇଛି। ଏଇ ଟାଇପ୍ର ଲାଗିଛି। ଆପଣମାନଙ୍କୁ ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଏଇ ଟାଇପ୍ର ଦୃଶ୍ୟ ଦେଖନ୍ତୁ, ଏମିତି କିଛି ଥିଲା ସେଇ ସୋରିଷିଆ ପଦାର ଦୃଶ୍ୟ ଗୁଡ଼ାକ। ବହୁତ ସୁନ୍ଦର ଲାଗୁଛି ଲୋକେସନ୍ ଜାଗା। ଆପଣମାନେ ମଧ୍ୟ ଆସନ୍ତୁ। ତ ଆପଣମାନେ କେବେ ନା କେବେ ବି ଦେଖିଥିବେ, ସେ ରାସ୍ତାରେ ଯିବା ଆସିବା ମଧ୍ୟ ହୋଇଥିବେ ଆପଣମାନେ। ଇଏ ହେଉଛି ସେଇ ସୋରିଷିଆ ପଦାର ଜଙ୍ଗଲ। ତ ଦୁଇପଟ ଶାଳବଣ ଲାଗିକି ରହିଛି। ଆପଣମାନେ ନିଶ୍ଚିନ୍ତ ଯିବା ଆସିବା ମଧ୍ୟ ହେଇଥିବେ। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଲାଗିକି ରହିଛି। ସୋରିଷିଆ ପଦା ଜଙ୍ଗଲ, ଦୁଇପଟ ଶାଳବଣ ଲାଗିକି ରହିଛି। ଆପଣମାନେ ନିଶ୍ଚିନ୍ତ ଯିବା ଆସିବା ମଧ୍ୟ ହେଉଥିବେ। ନିଶ୍ଚିନ୍ତ ଆପଣମାନେ ବି ମଧ୍ୟ ଯାଆନ୍ତୁ, ଥରେ ଦେଖନ୍ତୁ। ତ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ାକ ଲାଗିଛି ତିନି ସାଇଡ଼ରେ ଶାଳବଣ, ଆଉ ବହୁତ ସୁନ୍ଦର ମଧ୍ୟ ଲାଗେ। ଆଉ କିନ୍ତୁ ଟିକେ ନିଛାଟିଆ ଜଙ୍ଗଲଟା। ଆଉ ସେପଟେ ଆପଣମାନେ ଦେଖିବେ, ରାସ୍ତା ଉପରେ ଆମର ପାତି ମାଙ୍କଡ଼ ଗୁଡ଼ାକ ମଧ୍ୟ ରାସ୍ତା ଉପରେ ବସା ଉଠା କରନ୍ତି। ଆଉ ଆପଣ ଯଦି ଗାଡ଼ି ଆଉ ଆପଣ ଆପଣ ଯଦି ସେ ଗାଡ଼ି ନେବା ଆଣିବା କରନ୍ତି, ଯଦି ଗାଡ଼ି ଆପଣ ଥୋଇ ଦିଅନ୍ତି ସେଠି, ତ ମାଙ୍କଡ଼ ଗୁଡ଼ା ଘେରି ଆସନ୍ତି, କାହିଁକିନା ସେ ଖାଇବା ଉଦ୍ଦେଶ୍ୟରେ ସେ ମାଡ଼ିକି ଆସନ୍ତି। ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦରମୟ ଲାଗେ। ପାତି ମାଙ୍କଡ଼ ଗୁଡ଼ା ଦେଖିକିନି ବହୁତ ସୁନ୍ଦର ଦୃଶ୍ୟ ଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଲାଗିକି ରହିଛି। ଆଉ ସେଇ ଜଙ୍ଗଲ ଆମର ସୋରିଷିଆ ପଦା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଥରେ ଦେଖିକି ମଧ୍ୟ ଯାଆନ୍ତୁ। ଆଉ ମୁଁ ମଧ୍ୟ ଆସିଥିଲି, ଏମିତି କିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଲାଗିକି ରହିଛି, କାହିଁକିନା ସୋରିଷିଆପଦା ଜଙ୍ଗଲ ତ ଦୁଇପଟେ ଶାଳବଣ ଲାଗିକି ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ଲାଗିକି ରହିଛି। ଆଉ ଗାଡ଼ି ମଟର ଟିକେ କମ୍ ସେପଟେ ରହେ ଜଙ୍ଗଲ ଏରିଆଟା, କିନ୍ତୁ ଯିବା ଆସିବା ଗାଡ଼ି ମଧ୍ୟ ହୁଏ। ଆଉ ଦେଖୁନାହାନ୍ତି ଆପଣ କେଉଁ ଟାଇପ୍ର ମାଙ୍କଡ଼ ଗୁଡ଼ାକ, ବହୁତ ସୁନ୍ଦର ଲାଗେ। ମୁଁ ମଧ୍ୟ ଗାଡ଼ି ଯେତେବେଳେ ମୁଁ ସ୍ଲୋ କରିଦେଲି, ପାତି ମାଙ୍କଡ଼ ଗୁଡ଼ା ପାଖକୁ ଲାଗି ଆସିଲେ। ମୁଁ ଭାବିଲି ବୋଧେ କାମୁଡ଼ା କାମୁଡ଼ି କରିଦେବେ ବୋଲି, ମୁଁ ପଳେଇଲି ସେଇଠି। ତ ଏମିତି କିଛି ଦୃଶ୍ୟ ଗୁଡ଼ା ଲାଗି ରହିଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ, ପୁରା ରୋଡ଼ ସାଇଡ଼ରେ ପାତି ମାଙ୍କଡ଼ ଗୁଡ଼ା ବହୁତ ସୁନ୍ଦର ଭାବରେ ବସା ଉଠା କରନ୍ତି। ଆଉ ଏଇ ଟାଇପ୍ର ମଧ୍ୟ ସବୁ ଦୃଶ୍ୟ ଲାଗିକି ରହିଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଇଏ ହେଉଛି ସେଇ ସୋରିଷିଆ ପଦାର ଦୃଶ୍ୟ। ଏମିତି ଜଙ୍ଗଲ ଲାଗିକି ରହିଛି। ଆଉ କିଛି ମୋର ଜରୁରୀ କାମ ଥିଲା, ଆଉ ସେପଟେ ଯିବା ଆସିବା ଟାଇମ୍ରେ କିଛି ଭିଡ଼ିଓ କରି ଆପଣମାନଙ୍କୁ ଶୋ କରି ଦେଖାଉଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ଏଇ ଟାଇପ୍ର ଦୃଶ୍ୟ ମଧ୍ୟ ଲାଗିକି ରହିଛି। ଇଏ ହେଉଛି ସୋରିଷିଆ ପଦା ର କପିଳାସ ଲାଇନ୍ରେ ସାଇଡ଼ଟା ରହୁଛି ଜଙ୍ଗଲ। ଆଉ ତ ଏମିତି କିଛି ଲାଗିକି ରହିଛି। ସେଟା ଯାଇକିନି ବାହାରିବ ଆମର ଲାଗୁଛି, ସେଟା ମନ୍ଦାରକୁ ବାହାରି ପାରିବ। ଆପଣମାନେ ମନ୍ଦାର ହେଇକିନି ଯିବେ, ଭୁବନ, କାମାକ୍ଷା, ଏମିତି ଲାଗିକି ରହିବ ସେଇ ଟାଇପ୍ର ଦୃଶ୍ୟ। ତ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଆପଣମାନଙ୍କୁ ଶୋ କରିକି ଦେଖିଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ତ ଏମିତି କିଛି ଦୃଶ୍ୟ ଲାଗିକି ଥିଲା, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ମଧ୍ୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଲାଗୁଛି ରାସ୍ତା। ବହୁତ ସୁନ୍ଦର ଚିକଣ ରାସ୍ତା ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି, ଦେଖିଲେ ତ ଜାଣିପାରୁଥିବେ ରାସ୍ତା କେଉଁ ଟାଇପ୍ର। ଆଉ ଆପଣ ମଧ୍ୟ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଲାଗିକି ରହିଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗେ। ଆଉ କିନ୍ତୁ ଜଙ୍ଗଲରେ ଯଦି ଥରେ ଗାଡ଼ି କିଛି ଖରାପ ହେଇଗଲା ନା, ମାନେ ବହୁତ ହଇରାଣିଆ ହେଇଯିବେ, କାହିଁକିନା ପାଖରେ କୌଣସି ଦୋକାନ ବଜାର ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଜଙ୍ଗଲ, ଏଇ ଟାଇପ୍ର ଦୃଶ୍ୟ ଲାଗିକି ରହିଛି। ଏମିତି ଭିଡ଼ିଓ ଆପଣମାନଙ୍କୁ ଶୋ କରିକି ଦେଖେଇଲି। କେମିତି ଲାଗିଲା, ଆପଣମାନେ ମୋର କମେଣ୍ଟ ମଧ୍ୟରେ ଦେଖାଇବେ। ଆଉ ଏଇ ଟାଇପ୍ର ଦୃଶ୍ୟ ଲାଗିକି ରହିଛି। ଟର୍ଣ୍ଣିଂ, ବହୁତ ସୁନ୍ଦର ଭାବରେ ଟର୍ଣ୍ଣିଂ ମଧ୍ୟ ରହିଛି। ଆପଣମାନଙ୍କୁ ଦେଖାଉଛି ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ପଛୁଆ ମଧ୍ୟ ଭିଡ଼ିଓ କରିକି ଦେଖେଇବି। ଆପଣମାନେ ଦେଖିଲେ ମଧ୍ୟ ଜାଣିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଆଗ ଭିଡ଼ିଓଟା ଦେଇଛି ନା ପଛ ଭିଡ଼ିଓ ଦେଇଛି। ଆଗ ପଛ ଭିଡ଼ିଓ ମଧ୍ୟ ଲାଗିକି ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଏମିତି କିଛି ଲାଗିକି ମଧ୍ୟ ରହିଛି। ବହୁତ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ଆସନ୍ତୁ, ଥରେ ବୁଲିକି ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ। ଆଉ ସେମିତି କିଛି ତ ଦୋକାନ ବାଡ଼ି ମଧ୍ୟ କିଛି ନାହିଁ। ଖାଇବାକୁ ଆପଣ କିଛି ଚାହିଁବେ, କୌଣସି ଦୋକାନ ବଜାର ନାହିଁ କିଛି। ଜଙ୍ଗଲରୁ ବାହାରିଲା ପରେ ଯାଇ କିଛି ଦୋକାନ ବଜାର ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ନମସ୍କାର।